ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ବଡ଼ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ସାନ ଭାଇମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସମସ୍ତ ପଞ୍ଚ ପାଣ୍ଡବ ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ବୈଜୟନ୍ତୀ ନାୟକ, ମୋ ସ୍ୱାମୀ ବୁଲୁ ନାୟକ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବସନ୍ତପୁର ଜିପିର ଏଏସ୍ଏଫ୍ରେ ଜଡ଼ିତ ଅଛନ୍ତି। କାଲି ଆମ ଓଡ଼ିଶା ରାଜ୍ୟର ଶୁଭ ଦୀପାବଳି ପର୍ବ ଥିଲା। ସେହି ଦୀପାବଳିକୁ ଆମ ଓଡ଼ିଆ ଲୋକମାନେ ଆଲୋକ ଦିବସ ରୂପେ ପାଳନ କରନ୍ତି। ସେହି ଆଲୋକ ଦିବସରେ ନିଜ ପରିବାରଙ୍କୁ ଛାଡ଼ି ଯେଉଁ ଡ୍ରାଇଭର ଭାଇମାନେ ଦଣ୍ଡବତ ଯାତ୍ରା କରୁଛନ୍ତି, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ହୃଦୟ ନମସ୍କାର ଓ ଧନ୍ୟବାଦ। ଗୋଟିଏ ଜାଗାରେ 5 ମିନିଟ୍ ଆମକୁ ମୁଣ୍ଡିଆ ମାରିକି ରହିଲେ ଆମକୁ କେତେ କଷ୍ଟ ହୁଏ, କିନ୍ତୁ ଆମ ଡ୍ରାଇଭର ଭାଇମାନେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଦାବିପତ୍ର ଗୁଡ଼ିକ କେମିତି ପୂରଣ ହେବ ବୋଲି ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ନିକଟରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା କରୁଛନ୍ତି। ତ ସେମାନଙ୍କୁ କେତେ କଷ୍ଟ ନ ହେଉଥିବ, କେତେ ଯନ୍ତ୍ରଣା ନ ହେଉଥିବ, ଅଖିଆ ଅପିଆ ନ ଶୋଇ ସେ କେତେ କଷ୍ଟ କରିକି ଦଣ୍ଡବତ ଯାତ୍ରା କରିକି ଆସୁଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଆମ ଡ୍ରାଇଭରଙ୍କର ଭୂମିକା ରହିଛି ଆଜ୍ଞା। ଯେମିତିକି ଗୋଟିଏ ଶିଶୁକୁ ଧରାପୃଷ୍ଠକୁ ଆସିବାକୁ ହେଲେ ସର୍ବପ୍ରଥମରେ ଜଣେ ଡ୍ରାଇଭରର ଆବଶ୍ୟକତା ରହିଥାଏ। କେମିତି କି ଜଣେ ଗର୍ଭବତୀ ମହିଳାର ପ୍ରସବ ସମୟ ହେଲେ ସର୍ବପ୍ରଥମରେ ଆମ ଡ୍ରାଇଭର ଭାଇ ନେଇକି ତାଙ୍କୁ ମେଡ଼ିକାଲରେ ପହଞ୍ଚାଇଥାନ୍ତି, ତାପରେ ଯାଇକି ଜଣେ ଗୋଟିଏ ଶିଶୁ ଧରାପୃଷ୍ଠକୁ ଆସିପାରିଥାଏ। ଗୋଟିଏ ଶିଶୁର ଲାଳନ ପାଳନ ପାଇଁ ଖାଦ୍ୟ ଆବଶ୍ୟକ। ଖାଲି ଶିଶୁ ପାଇଁ ନୁହଁ, ସମସ୍ତ ବ୍ୟକ୍ତିଙ୍କ ପାଇଁ, ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଖାଦ୍ୟ ଆବଶ୍ୟକ। ତ ଆମ ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ, ପ୍ରତ୍ୟେକଟି ଶିଶୁଙ୍କ ପାଇଁ ଖାଦ୍ୟ ଯୋଗାଇଥାଏ ଆମର ଏଇ ଡ୍ରାଇଭର ଭାଇ। ଏ ଜିଲ୍ଲାରୁ ସେ ଜିଲ୍ଲା, ଏ ରାଜ୍ୟରୁ ସେ ରାଜ୍ୟରୁ ସେ ଖାଇବା ନେଇକି ଗାଡ଼ି ମାଧ୍ୟମରେ ଆସିଥାଏ। ଗୋଟିଏ ପିଲା ସ୍କୁଲ କିମ୍ବା କଲେଜ ଯିବା ପାଇଁ ହେଲେ ଜଣେ ଡ୍ରାଇଭର ଭାଇଙ୍କର ଆବଶ୍ୟକତା ରହିଥାଏ। ଜଣେ ଡ୍ରାଇଭର ଭାଇ ଜଣେ ପିଲାକୁ ସ୍କୁଲରେ କିମ୍ବା କଲେଜରେ ସୁରକ୍ଷିତ ଭାବରେ ପହଞ୍ଚାଇଥାଏ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲେ ସେହି ମୃତ ଶରୀରକୁ ଶ୍ମଶାନ ଘାଟରେ ପହଞ୍ଚାଇବା ପର୍ଯ୍ୟନ୍ତ ଜଣେ ଡ୍ରାଇଭର ଭାଇର ହାତ ରହିଥାଏ। ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଆମ ଡ୍ରାଇଭର ଭାଇଙ୍କର ଭୂମିକା ରହିଛି। ଏଇ କରୋନା କାଳରେ